ବାକି ଜୀବନ ଯଦି ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଏଇ କେତୋଟି କଥାକୁ ଜାଣି ରଖନ୍ତୁ, ଜୀବନରେ ଆପଣଙ୍କର ବହୁତ କାମରେ ଆସିବ। ବନ୍ଧୁମାନେ, ଜୀବନରେ ଯାହା ମିଳିଛି ସେଥିରେ ଖୁସି ହେବା ଦରକାର, କାରଣ ଦରକାର ଠାରୁ ଅଧିକ ଆଲୋକଟା ବି ଆମ ଆଖିକୁ ଅନ୍ଧ କରିଦେଇପାରେ। ଦୁନିଆରେ ଏଠି କେହି କାହାର ନୁହନ୍ତି। ଯେତେବେଳେ ଲୋକମାନଙ୍କର ନିଜର ସ୍ୱାର୍ଥ ପୂରଣ ହୋଇଯାଏ ନା, ସେତେବେଳେ ଲୋକମାନେ ତୁମକୁ ମନେ ବି ପକାନ୍ତି ନାହିଁ। ଦୁନିଆରେ ବଡ଼ ଅଜବ କଥା ଦେଖିବାକୁ ମିଳେ ବନ୍ଧୁ। ଲୋକମାନେ ଏଠି ଛୁଆଁ ଅଛୁଆଁ ଭେଦଭାବ କରିଥାନ୍ତି, କିନ୍ତୁ ଟଙ୍କା କ୍ଷେତ୍ରରେ ତାହା ଦେଖିବାକୁ ମିଳିନଥାଏ, କାରଣ ଗୋଟିଏ ଟଙ୍କା କଂସେଇ ହାତରୁ ଯାଇ ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ଜୀବନରେ ସବୁବେଳେ ଶାନ୍ତ ରହିବା ଶିଖି ନିଅନ୍ତୁ, କାରଣ ଆପଣଙ୍କର କ୍ରୋଧଟା ଅନ୍ୟର ସଫଳତା ଆଣିଦେଇଥାଏ। ଦୁନିଆରେ ସବୁଠାରୁ ଦୁଃଖର କାରଣ ଏହା ଅଟେ, ଲୋକମାନେ ଏଠି ସଚୋଟ ଲୋକଙ୍କୁ ଚିହ୍ନି ପାରନ୍ତି ନାହିଁ, ଆଉ ଖରାପ ଲୋକଙ୍କୁ ଲୋକେ ଏଠି ପରୀକ୍ଷା କରନ୍ତି ନାହିଁ। ମଣିଷ ଯେତେ ଦିନ ପର୍ଯ୍ୟନ୍ତ ଅନ୍ୟ ଇଚ୍ଛାରେ ଚାଲୁଥିବ, ସେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସେ ଭଲ ହୋଇଥାଏ। ମଣିଷର ଭୁଲ ହୋଇଗଲେ ତାହା ପୁଣି ଥରେ ଠିକ୍ କରାଯାଇପାରେ, କିନ୍ତୁ ଜୀବନରେ ମଣିଷଟା ଭୁଲ ହୋଇଗଲେ ତାହା ଠିକ୍ କରି ହୁଏ ନା। ତୁମେ ଗୋଟିଏ ମିଛକୁ ଛପେଇବା ପାଇଁ ତୁମକୁ ବହୁତ ମିଛ କହିବାକୁ ପଡ଼ିଥାଏ। ତୁମେ ସତ କହିଚାଲ ବନ୍ଧୁ, ଦେଖିବ ବୁଝିବା ଲୋକ ଠିକ୍ ବୁଝିଯିବ। ବନ୍ଧୁମାନେ, ଜୀବନରେ କୌଣସି ବି ଜିନିଷ ଏଠି ସ୍ଥାୟୀ ନୁହେଁ, ନା ସୁଖ ନା ଦୁଃଖ। ତେଣୁ ବନ୍ଧୁମାନେ, ବର୍ତ୍ତମାନରେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ଦୁନିଆରେ ସୁନ୍ଦରତା ବଡ଼ ଶସ୍ତା ହେଇଗଲାଣି, ଆଉ ଚରିତ୍ରଟା ବହୁତ ମହଙ୍ଗା। ଏଠି ଘଡ଼ିଟା ବହୁତ ଶସ୍ତା ହେଇଗଲାଣି, ଆଉ ସମୟଟା ବହୁତ ମହଙ୍ଗା। ଜୀବନରେ ସମ୍ମାନ ମିଳୁ କି ନ ମିଳୁ, କିନ୍ତୁ ଅପମାନ ଅବଶ୍ୟ ମିଳିଥାଏ। ବନ୍ଧୁମାନେ, ମୁହଁରେ କ୍ଷମା କରିଦେବାଟା ଗୋଟିଏ ମିନିଟ୍ ସମୟ ଲାଗିନଥାଏ, କିନ୍ତୁ ହୃଦୟରୁ କ୍ଷମା କରିବାଟା ସାରା ଜୀବନ ଲାଗିଯାଇଥାଏ। ଆପଣଙ୍କୁ ଘୃଣା କରୁଥିବା ଲୋକଟା କେବେ ବି ମୁହଁରେ କହିନଥାଏ, କିନ୍ତୁ ସମୟ ଆସିଲେ ତାହା ଠିକ୍ ଜଣା ପଡ଼ିଯାଇଥାଏ। ଜୀବନରେ ନିଜକୁ ବହୁତ ସାବଧାନ ରଖନ୍ତୁ ବନ୍ଧୁ, କାରଣ ଜୀବନରେ କେବଳ ଟଙ୍କା ନୁହେଁ, ବରଂ ମଣିଷ ବି ଏଠି ନକଲି ମିଳିଥାନ୍ତି।